ଭୟାନକ ମାନେ ବିରାଟ ଗୋଟେ ଆବାଜ ହେଲା, ଆବାଜ ହେଲା ପରେ ମୋତେ ପୁରା ଅନ୍ଧାର ଦିଶିଲା। ହଁ, ତାପରେ ସେ ଯେଉଁ ଗାଡ଼ି ୱାଟି ଗାଡ଼ି ହାଇଟେକ୍, ଆମର ଏ ଡ୍ରାଇଭରର କିଛି ଦୋଷ ନାହିଁ, ତା ରାସ୍ତାରେ ସିଏ ଯାଉଥିଲା, କିନ୍ତୁ ସେ ଗାଡ଼ି ଯେତେବେଳେ ବାଡ଼େଇ ଦେଲା ପୁରା ଗାଡ଼ି ପଲଟି ଗଲା ଆଉ। ହଁ, ମୁଁ ଫାଷ୍ଟରେ ବସିଛି ଆଜ୍ଞା, ଡ୍ରାଇଭର ଥମରେ ବସିଥିଲେ। ହଁ, ଡ୍ରାଇଭର ପାଖରେ ମୁଁ ଆମେ ବସିଛୁ ଦୁଇ ଭଉଣୀ। ହଁ, ତାପରେ ମୁଁ ଉଠିକି ମୋତେ ଜଣେ ଛିକିରି ବାହାର କଲେ, ମୋର ଭାଇ ଜଣେ, ଆଉ ମୁଁ ଉଠିକିରି ତାଙ୍କ ନୁ ସାହାଯ୍ୟ କରି ଆଇଲା ବେଳୁ ମୋର ଏଇଟା ଫ୍ରାକ୍ଚର ହେଇ, ମାନେ ମୁଁ ଆଉ ଉଠି ପାରୁନି। ହଁ, କେତେ ହସ ଖୁସିରେ ଯାଉଥିବେ ସେ ମୁହୂର୍ତ୍ତ, ଭଲ ଥିବ, ଗୋଟେ ପବିତ୍ର କାମକୁ ମଧ୍ୟ ଆସିଥିଲେ। ବହୁତ ହସ ଖୁସିରେ ସବୁ ଭଲ ସୁଚାରୁ ରୂପେ ସରିଲା, ଆମେ ଆଉ 10 ମିନିଟ୍ ପରେ ଘରେ ପହଞ୍ଚିଥାନ୍ତୁ ଏଭଳିଆ ଘଟଣା ଘଟିଲା। କିନ୍ତୁ ଆମ ଡ୍ରାଇଭର ଭଲ ଚଲେଇକିରି ଯାଉଥିଲା, ସିଏ ମଧ୍ୟ ଆଉ ସେ ଯେଉଁ ଗାଡ଼ି ଆସିକିରି ଧକ୍କା ଦେଇଦେଲା ଜୋରେକିରି, ଆଉ ସରକାରୀ ବସ୍ ଆସି ଧକ୍କା ଦେଲା, ବିରାଟ ଆବାଜ ଗୋଟେ ହେଇକିରି ଗାଡ଼ି ପଲଟି ଗଲା। କାହାକୁ କାହାକୁ ଆମର ସମ୍ପର୍କୀୟ ସମସ୍ତେ, ସବୁ ଆମର ସମ୍ପର୍କୀୟ, ମୋର ଚିଆରି ପୁତୁରା ଭାଇ ଭଉଣୀ ଏମାନେ ଏକା ସମସ୍ତେ, ଆମ ନିଜର ଗୋଟେ ଭୋଜି ସାରିକିରି, ଝିଆର ଭୋଜି ସାରିକିରି ହସ ଖୁସିରେ ସବୁ ଯାଉଥିଲୁ।